ସହଯୋଗୀ ସନ୍ଧାନ ଆରମ୍ଭ କରିଛି କଂଗ୍ରେସ ବିଜେପିର ମୁକାବିଲା ପାଇଁ। ଜାତୀୟ ସ୍ତରରେ ପ୍ରସ୍ତୁତ ହେଉଛି ରଣନୀତି, ହେଲେ ଓଡ଼ିଶାରେ କଂଗ୍ରେସକୁ ସହଯୋଗୀ ମିଳିବେ କି, ବର୍ତ୍ତମାନ ସ୍ଥିତିରେ ଏହା କେତେ ସମ୍ଭବ, ସେ ନେଇ ଚାଲିଛି ଚର୍ଚ୍ଚା। ୱାନ୍ସ କଂଗ୍ରେସ ପାର୍ଟି ବିକମ୍ସ ଦ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଟଚିଂ ଦ ସେମ୍ ମ୍ୟାଜିକ ଫିଗର ଅଫ 200 ଓ ମୋର, ନ୍ୟାଚୁରାଲି ଦେନ୍ କଂଗ୍ରେସ ପାର୍ଟି ୱିଲ୍ ବି ଲିଡିଂ ହୁଏଭର ଏଲ୍ସ ୱାନ୍ସ ଟୁ କମ୍ ଆଣ୍ଡ ୱାକ୍ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଆଣ୍ଡ ନ୍ୟାଚୁରାଲି ଦେନ୍ ଦ କଂଗ୍ରେସ ପ୍ରେସିଡେଣ୍ଟ ୱୁଡ୍ ବି ଦ ଓନ୍ଲି ଫେସ୍ ଟୁ ବି ପ୍ରୋଜେକ୍ଟେଡ୍। 19 ପାଇଁ କଂଗ୍ରେସ ଖୋଜୁଛି ସହଯୋଗୀ। ନବଗଠିତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ରାହୁଲ ଗାନ୍ଧୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିଜେପିକୁ ହରାଇବା ପାଇଁ ବିଭିନ୍ନ ରାଜ୍ୟରେ ମେଣ୍ଟ ପ୍ରୟାସ କରିବ ଦଳ, ଅନେକ ରାଜ୍ୟରେ ସମ୍ଭାବନା ଅଛି, କିନ୍ତୁ ଓଡ଼ିଶାରେ ସହଯୋଗୀ ମିଳିବା ସମ୍ଭାବନା ଅଛି କି? କେଉଁ କେଉଁ ଛୋଟ ଦଳଙ୍କୁ ନେଇ ବିକଳ୍ପ ଖୋଜିବ କଂଗ୍ରେସ? ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଭବିଷ୍ୟତକୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଓଡ଼ିଶାରେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛୁ ଓଡ଼ିଶାରେ ଅବସ୍ଥାର ପରିବର୍ତ୍ତନ ଆଣିବା ପାଇଁ। ଦେଖିବା କ'ଣ ଛୋଟ ଛୋଟ ପାର୍ଟି, ଲାଇକ୍ ମାଇଣ୍ଡେଡ୍ ପାର୍ଟି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରାଯାଇପାରେ, କିନ୍ତୁ ସେମିତି କିଛି ଆମର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ, ସାରା ଭାରତ ଦେଶରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ଉପାର ଗୋଟେ ନିୟମ ରହିଛି, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବୁ। ଆମେ ବିଜେପି ବି ଡରୁନୁ, ନା ବିଜେପି କି ଡରିବାର ଅଛି, ନା ବିଜେଡ଼ି କି ଡରିବାର ଅଛି। ଆମର ଲଢ଼େଇ ହେଉଛି ଏଇଠି ବିଜେଡ଼ି ସାଙ୍ଗରେ ଲଢ଼େଇ, ବିଜେପି ସେମିତି କିଛି ନାହିଁ। ରାଜ୍ୟରେ ପୂର୍ବରୁ ବିଜେଡ଼ି ସହ କଂଗ୍ରେସର ଟକ୍କର ଥିଲା, ବର୍ତ୍ତମାନ କଂଗ୍ରେସକୁ କାଟି ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ଆଗରୁ ବିଜେଡ଼ି ସହ ବିଜେପିର ମେଣ୍ଟ ଥିଲା, ଏବେ କଂଗ୍ରେସ ଏବଂ ବିଜେପି ଠାରୁ ବିଜେଡ଼ି ସମଦୂରତା ନୀତିରେ କାଏମ ଅଛି। ଓଡ଼ିଶା କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି ଅଛି ବୋଲି ଆମେ କହିଛୁ। ତ ଆଜି ଏଠି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ମାନି ଏଠି PCC ସଭାପତି ନିରଞ୍ଜନ ପଟ୍ଟନାୟକ ସେ କାମ କରିବେ, ତ ସେଠି ଯେଉଁ ଆଶାବାଡ଼ି ଆମେ କହୁଥିଲୁ ଏହା ସଫା ପ୍ରମାଣିତ ହେଲା। ମୋଦିଙ୍କୁ ରୋକିବା ଅର୍ଥ ବିଜେପିକୁ ରାଜ୍ୟରେ ରୋକିବା, ତ ଆଶାବାଡ଼ି ସାଜିବା ବିଜୁ ଜନତା ଦଳର। ଇଏ କଂଗ୍ରେସ ଦଳ ତା'ର କ'ଣ କରିବ ନ କରିବ ସେ ତାଙ୍କ ନିଷ୍ପତ୍ତି, ସେ ସମ୍ପର୍କରେ ଆମର ମତ ଦେବାର କ'ଣ ବିଶେଷ କିଛି ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଶ୍ରଦ୍ଧା ସଦିଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 20 ବର୍ଷ ଧରି ପାଇଛି, ଏବଂ ଆସନ୍ତା ଦିନରେ ମଧ୍ୟ ଏକକ ଭାବେ ନିର୍ବାଚନ ଲଢ଼ିବା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ସେପରି ଗଠବନ୍ଧନ କଥା ବର୍ତ୍ତମାନ କିଛି ନାହିଁ, ଯଦି କିଛି ଆବଶ୍ୟକତା ଉପଲବ୍ଧି ହୁଏ ତାହେଲେ ଦଳର ମାନ୍ୟବର ସଭାପତି ସେ କଥା ଘୋଷଣା କରିପାରିବେ, କିନ୍ତୁ ବିଜୁ ଜନତା ଦଳ ଏକକ ଭାବରେ ନିର୍ବାଚନକୁ ନିଶ୍ଚିତ ଭାବରେ ଯିବ। 2014 ପରଠାରୁ ରାଜ୍ୟରେ କଂଗ୍ରେସ ତଳକୁ ତଳ ଖସି ଚାଲିଛି, ପଞ୍ଚାୟତ ହେଉ କି ପୌର ଉପନିର୍ବାଚନ ସବୁଠି ଦଳ ତୃତୀୟ ସ୍ଥାନରେ ରହିଛି। ବିଜେପୁରରେ ତ ଅମାନତ ଉଡ଼ିଗଲା, ରାଜ୍ୟରେ ଉଭୟ ବିଜେଡ଼ି ବିଜେପିକୁ ଦୁଇପଟୁ ମୁକାବିଲା କରୁଛି ଦଳ। ଏବେ ଉପରକୁ ଉଠିବା ପାଇଁ ରାଜ୍ୟରେ କିଏ କଂଗ୍ରେସର ସାହା ହେବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରୁ ଆଶୁତୋଷ ରାଉତ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।